ଓମିକ୍ରନ୍ ପାଇଁ ଭୁଶୁଡ଼ି ଯାଇଛି ଶିକ୍ଷାବର୍ଷ, ପୁଣି ବନ୍ଦ ହେଲା ସ୍କୁଲ କଲେଜ, ଆଉ ଏକ ଶିକ୍ଷାବର୍ଷ ଠପ୍। ଓମିକ୍ରନ୍କୁ ନେଇ ରାଜ୍ୟରେ ବଢ଼ିଛି ଚିନ୍ତା। ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ବନ୍ଦ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏବେ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ହଷ୍ଟେଲ ମଧ୍ୟ ଆସନ୍ତା 10 ତାରିଖରୁ ବନ୍ଦ ରହିବ। ମହାମାରୀ ସମୟରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛି ଶିକ୍ଷା ବ୍ୟବସ୍ଥା। ଉପାନ୍ତ ଅଞ୍ଚଳରେ ନାହିଁ ନେଟୱାର୍କ, ନେଟୱାର୍କ ପାଇଁ କିଏ ପାହାଡ଼ ଉପରେ ତ କିଏ ବିଲ ମଝିରେ ପାଠ ପଢ଼ିବାର ନଜିର ଦେଖିବାକୁ ମିଳିଥିଲା। ପୁଣି ଏଥର ସେହି ଜିନିଷ ଦେଖିବାକୁ ମିଳିବନି ତ? ସେପଟେ ରାଜନୈତିକ ସମାବେଶ, ହାଟ, ବଜାର, ସପିଂ ମଲ୍ ସବୁ କଟକଣା ଭିତରେ ଖୋଲୁଥିବା ବେଳେ କାହିଁକି ସ୍କୁଲ ପାଇଁ ଅଫ୍ଲାଇନ୍ ପାଠପଢ଼ା ଏବଂ ବିକଳ୍ପ ବ୍ୟବସ୍ଥା ଦେଖାଯାଉନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ ଓ ସଂଘର ସଭାପତି ବାସୁଦେବ ଭଟ୍ଟ। ରାଜ୍ୟ ସରକାର ଓ ଗଣଶିକ୍ଷା ବିଭାଗ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ବୋଲି ସେ ଯୁକ୍ତି ବଢ଼ିଛନ୍ତି। ଯେତେବେଳେ ସବୁ କଥା କଟକଣା ଭିତରେ ଖୋଲିପାରୁଛି, ତେବେ ଅଳ୍ପ ସଂଖ୍ୟକ ପିଲାଙ୍କୁ ନେଇ କାହିଁକି ସ୍କୁଲ ଖୋଲିପାରିବ ନାହିଁ, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ କରୋନାକୁ ଡରିଛନ୍ତି, ଏଇଟା ନୂଆ କଥା କିଛି ନୁହେଁ। 2 ବର୍ଷ ଭିତରେ କରୋନା ହଉ ହଉକା ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି ସ୍କୁଲ କଲେଜ ବନ୍ଦ କରିବେ, କିନ୍ତୁ ସବୁଠାରୁ ଦୁଃଖର କଥା ହେଲା ଯେ ରାଜ୍ୟ ସରକାର 2 ବର୍ଷ ପରେ ମଧ୍ୟ ଗୋଟେ ସରକାରର ଦାୟିତ୍ୱ ହେଉଛି ଯେ ଅନଲାଇନ୍ କ୍ଲାସେସ୍ଟା ଆଭେଲେବୁଲ୍ କରାଇବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସେସ୍ ଗୋଟିଏ ବି ପରସେଣ୍ଟେଜ୍ ବଢ଼ିନି। ଆପଣ ଦେଖିବେ 34% କମି 20% ଆସିଛି। ହଁ, କିଛି ଲୋକ ମୋବାଇଲ୍ କିଣିଛନ୍ତି ଗାଁ ଗହଳିରେ, କିଛି ଲୋକ ଟାଉନ୍ରେ ସହରରେ ମଧ୍ୟ ମୋବାଇଲ୍ କିଣିଛନ୍ତି, କିଛି ପିଲା ଆଭେଲେବୁଲ୍ ହେଇଛନ୍ତି, କିନ୍ତୁ ମେଜର୍ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ଫଳରେ ପିଲାମାନେ ଆଭେଲେବୁଲ୍ଟି ହେଇପାରୁନାହାନ୍ତି। ତା'ପରେ ଗୋଟେ ପିଲା ଦେଖନ୍ତୁ ସ୍କୁଲରେ ପାଠ ପଢ଼ିବ ଏବଂ ଅନଲାଇନ୍ ପାଠ ପଢ଼ିବ, ଦୁଇଟାକୁ ହେଲା ହେମେନ୍ ଡିଫରେଣ୍ଟ। ସେଥିପାଇଁ ଆମେ 8, 9, 10, 11କୁ ଯେହେତୁ ଅନଲାଇନ୍ କ୍ଲାସେସ୍ ଫେଲ୍ ହେଉଛି, ଆମେ କହୁଛୁ ଅଫ୍ଲାଇନ୍ କ୍ଲାସେସ୍ଟା ଏବେ କଣ୍ଟିନ୍ୟୁ କରନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଟୁକୁରା ଟୁକୁରା ଯେମିତି ଅଳ୍ପ ଅଳ୍ପ ପିଲାଙ୍କୁ ନେଇକି ଗୋଟେ ଗୋଟେ କ୍ଲାସ୍ କରାଯାଉ। ଅନଲାଇନ୍ ଶିକ୍ଷା ସାଜିଛି ବାଧକ, ଠିକ୍ ଭାବେ ପାଠ ପଢ଼ିପାରୁନାହାନ୍ତି ଛାତ୍ରଛାତ୍ରୀ, ବିଶେଷ କରି ଗରିବ ଶ୍ରେଣୀର ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ପରିବାର ଲୋକେ ସ୍ମାର୍ଟଫୋନ୍ ଯୋଗାଇବା ସମ୍ଭବପର ହେଉନି। ଅନେକ ଦୁର୍ଗମ୍ୟ ଅଞ୍ଚଳରେ ନେଟୱାର୍କ ନାହିଁ, ଫଳରେ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ପାଠପଢ଼ା 2 ବର୍ଷ ହେଲା ବ୍ୟାଘାତ ହୋଇଥିଲା, ଏବେ ଜଷ୍ଟ କିଛି ଦିନ କିଛି 2 ମାସ କି 3 ମାସ ହେଲା ସ୍କୁଲ ଖୋଲିଥିଲା। ତାଙ୍କର ଯେଉଁ ଅନଲାଇନ୍ ଭାବରେ ଅନଲାଇନ୍ରେ ଯେଉଁ ପାଠ ପଢ଼ିବେ ସେଥିପାଇଁ କୌଣସି ମାହୋଲ ନାହିଁ। ମାନେ ଯେ ଆପଣ ଦେଖନ୍ତୁ ବହୁତ ଜାଗାରେ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି। ତାପରେ ସ୍କୁଲରେ ଯେଉଁ ପରିବେଶ ରୁହେ ପିଲାଙ୍କର ଶାରୀରିକ ଉପସ୍ଥିତିରେ ଯେଉଁ ପାଠ ପଢ଼ା ହେବ ସେଇଟା ଅନଲାଇନ୍ରେ ରହୁନାହିଁ। ତେଣୁ ସେ ଦିଗରେ ସରକାର ମାନେ ଗୋଟେ ଠୋସ୍ ବ୍ୟବସ୍ଥା କରିବା କଥା, ଅନଲାଇନ୍ ପାଠ୍ୟକ୍ରମରେ ପିଲା କେମିତି ଅଧିକରୁ ଅଧିକ ଭାଗ ନେବେ ଏବଂ ଠିକ୍ ଭାବରେ ଯେମିତି ପାଠପଢ଼ାଟା ହେବ ସେ ଦିଗରେ ପଦକ୍ଷେପ ନେଲେ ଯାଇକି ଠିକ୍ ରହିବ, ନହେଲେ ପିଲାଙ୍କର ଭବିଷ୍ୟତ 2 ବର୍ଷ ହେଲା ତ ନଷ୍ଟ ହୋଇସାରିଲାଣି, ଆଗକୁ ମଧ୍ୟ ସ୍ଥିତି ଭୟଙ୍କର ହେବ, ପିଲା ମୂର୍ଖ ହୋଇଯିବେ। ଅଭି ଜୈସେ କି ହମ ଲୋକ କା 6 କ୍ଲାସ୍ ଖୁଲ୍ ଗିଆ ଥା ତୋ ହମ ସ୍କୁଲ ଯା ରହେ ଥେ, ପଢ଼ାଇ ବଢ଼ାଇ କର ରହେ ଥେ ସ୍କୁଲ ମେ ଆରାମ ସେ, ଔର ହମ ଲୋକ କୋ ସବ ସମଝ ଭି ଆ ରହା ଥା ଜୈସେ। ଔର ଅଭି ଜୈସେ କି ଅଭି କୋରୋନା କେ କୋରୋନା ଆ ଗିଆ ୱେସେ ହି ହମାରା ଅନଲାଇନ୍ କ୍ଲାସ୍ ଶୁରୁ ହୋ ଗିଆ। ଅଭି ଅନଲାଇନ୍ କ୍ଲାସ୍ ମେ କୁଛ ସମଝ ନହିଁ ଆ ରହା ହେ, ଔର ଅଭି ହମ ଲୋକ କା ଡାଉଟ୍ସ ଯୋ ହୋତା ୱୋ ଭି କ୍ଲିୟର ନହିଁ ହୋ ପା ରହା ହେ। ସ୍କୁଲ ଯାତେ ଥେ ତୋ ହମାରା ଡାଉଟ୍ସ କ୍ଲିୟର ହୋ ଯାତା ଥା, ଲେକିନ ଅଭି ଡାଉଟ୍ସ କ୍ଲିୟର ନହିଁ ହୋ ରହା ହେ। तो इस कारण हम लोग को पढ़ाई करने में दिक्कत आ रहा है। कोरोना पई भुसुड़ी जाई 2-2 शिक्षा वर्ष। सुंदरगढ़ सागर पटनायकों स भुवनेश्वर वीडियो जर्नालीस्ट संजीव महांती स्वप्नांजलि महांती रिपोर्ट अर्गस न्यूज़।